ଘଞ୍ଚ ଜଙ୍ଗଲ, ନିଛାଟିଏ ନିର୍ଜନ ସ୍ଥାନ, ଛିଙ୍କାରୀର ଝିଁ ଝିଁ ଶବ୍ଦରେ କମ୍ପୁଛି ଏରିଆ, ଆଉ ତାହାରି ଭିତରେ ପୂଜା ପାଉଛନ୍ତି ହର ହର ମହାଦେବ। ଇଏ ଆସ୍ଥା ଓ ବିଶ୍ୱାସର କଥା। ଆଜି କି କାଲି ନୁହେଁ, ବର୍ଷ ବର୍ଷ ହେଲାଣି ରାଜା ରାଜୋଡ଼ା ଅମଳରୁ ଏଠି ପୂଜା ପାଇ ଆସୁଛନ୍ତି ମହାଦେବ। ଦିନ ଥିଲା ମହାଦେବକୁ ପୂଜା କରିବାକୁ ଆସୁଥିଲେ ମହାରାଜ। ଶିବଙ୍କର ଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି, ହେଲେ ଏବେ ଆଉ ସେ ସ୍ଥିତି ନାହିଁ। କାରଣ ଏଇ ମନ୍ଦିରର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଆଉ କହିବେ ଯେଉଁ ମନ୍ଦିରରେ ମହାରାଜ ପୂଜା କରୁଥିଲେ ତାର ଅବସ୍ଥା ଏମିତି ହେଲା କେମିତି ଥିଲା। ଏତେ ସୁନ୍ଦର ପରିବେଶ ଥିଲା, ଆମେ ଗୋଟେ କେଉଁ ଲାଇନ୍ ଲଗେଇକିରି ମାନେ ଆମେ ଆସୁଥିଲୁ ଯେ ମାନେ ଦର୍ଶନ କରିବା ପାଇଁ ଘଣ୍ଟା ମାନେ 4 ଘଣ୍ଟା 5 ଘଣ୍ଟା ଆମକୁ ଲାଗୁଥିଲା। ଏବେ ଏତେ ଅବହେଳିତ ହୋଇପଡ଼ିଛି, ସରକାରଙ୍କୁ ମାନେ ଆମେ ବାରମ୍ବାର ଜଣାଇଲେ ମଧ୍ୟ କୌଣସି କଥା ସେ ଶୁଣୁନାହାନ୍ତି। ଏଠି ମାନେ ଏହାର ଉନ୍ନତିକରଣ ନିହାତି ଦରକାର, ମରାମତି ଦରକାର। କେତେ ସୁନ୍ଦର ପୁରୁଣା ମନ୍ଦିର ଯାହା ଏଥିରୁ ଯାହା ଆପଣମାନେ ଦେଖୁଥିବେ, ଏଇ ମନ୍ଦିରର ଯେ ସରକାରଙ୍କୁ ଆମେ ଆପତ୍ତି କରୁଛୁ, ଏ ମନ୍ଦିରକୁ ଟିକେ ମାନେ ସୁବ୍ୟବସ୍ଥା ଦେଖନ୍ତୁ, ମନ୍ଦିର ରାସ୍ତାଘାଟ କରନ୍ତୁ। ଏଠି ମାନେ ସୁନ୍ଦର ଗୋଟେ ମାନେ ପାର୍କ ହୋଇପାରିବ, ଡିଅର୍ ପାର୍କ ହୋଇପାରିବ, ବିନା ବହୁତ ଏରିଆ ଅଛି, ଜଙ୍ଗଲ ମାନେ ପରିବେଶ ଅଛି ପର୍ଯ୍ୟଟନ କ୍ଷେତ୍ର ପାଇଁ। ଆପଣ ଏଠି ମାନେ ଯଦି ରୁଏ ବି ଇଏ ବି ହୋଇପାରିବ, ବୋଟିଂ ହୋଇପାରିବ, ସବୁ ହୋଇପାରିବ। ଯଦି ସରକାର ଯଦି ଦୃଷ୍ଟି ଦେଲେ ଆମେ ମାନେ ବହୁତ ଖୁସି ହୁଅନ୍ତୁ। ଏ ହେଉଛି ଦେବଗଡ଼ ବାରକୋଟ ବ୍ଲକ ବାହାଡ଼ାପୋଷି ଗାଁରେ ଥିବା ବାବା କପିଳେଶ୍ୱରଙ୍କ ପୀଠ। ଦିନେ ସକାଳୁ ସଞ୍ଜ ଏଠି ଶହ ଶହ ଭକ୍ତଙ୍କ ଲାଗୁଥିଲା ଭିଡ଼, ହେଲେ ବି ମନ୍ଦିରର ଅବସ୍ଥା ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଯେ ମହାଦେବଙ୍କ ଦର୍ଶନ କରିବାକୁ ଡର ଲାଗୁଛି। ରଜା ଅମରରେ ଯେଉଁଟାକି ଆମକୁ ଦରମା ବାବଦକୁ ପୂଜାରୀମାନଙ୍କୁ ଜମି ପ୍ରଦାନ କରିଥିଲେ, ସେ ଜମି ସରକାର ଜମିର ଆମର ଅଜା ବଡ଼ୁ ନାଁରେ ନାମିତ ଅଛି ରେକର୍ଡ଼, କିନ୍ତୁ ମହାଦେବଙ୍କ ଉଦ୍ଦେଶ୍ୟରେ ରଜା ଦେଇଥିଲେ ବୋଲି ସେହି ପଇସାକୁ ସରକାର ଏବେ ବି ରଖିଛନ୍ତି। ମୁଁ ନିବେଦନ କରୁଛି ଏହି ହିସାବରେ ଓଡ଼ିଶା ସରକାର ଟିକେ ଦୃଷ୍ଟି ଦିଅନ୍ତୁ, କେମିତି ପୂଜାରୀମାନଙ୍କର ନହେଲେ ତାଙ୍କୁ ଆମର କପିଳେଶ୍ୱର ପରିବାରଙ୍କୁ ବୁଢ଼ି ବଳେ ଲିଜ୍ ଭୁକ୍ତ କରିବା କଥା। କପିଳେଶ୍ୱର ପରିବାରଙ୍କୁ ଯେଉଁ ଜୁନ୍ ଅଫିସରମାନେ ସେତେବେଳେ ତ୍ରୁଟି କରିକି ଏହି ପରିବାର ଭୁକ୍ତ କରିବି ନାହାନ୍ତି। ଆଜି ଏହି ଦୁର୍ଦ୍ଦିନ ଅବସ୍ଥାରେ କପିଳେଶ୍ୱର ମହାଦେବ ପଡ଼ି ରହିଛନ୍ତି, ତ ସରକାର ଆମକୁ ପୁରା ଠକିଛନ୍ତି। ଯେଉଁଟାକି ଆଗରୁ କଂଗ୍ରେସ ଇନ୍ଦିରା ନନ୍ଦିନୀ ଶତପଥୀ ଅମରୁ ଯେ ନବୀନ ସରକାର ବି ଏପର୍ଯ୍ୟନ୍ତ ଠକୁଛନ୍ତି। ଆମର ପଇସା ଅଛି, ପୂଜାରୀମାନେ ଦୁର୍ଦ୍ଦିନରେ ଧୋପଟେ 5 ଟଙ୍କା, ହେଟା ବି 10 ବର୍ଷ ହେଲାଣି, ଆଉ 5 ଟଙ୍କା ଆଉ 5 ଟଙ୍କା ପାରିଶ୍ରମିକ। ରେଙ୍ଗାଲି ନଦୀବନ୍ଧ ଯୋଜନାରେ ଅନେକ ଗାଁ ଜଳବୁଡ଼ି ହେବା ପରେ ବିସ୍ଥାପିତ ହୋଇଥିଲେ ହଜାର ହଜାର ଗ୍ରାମବାସୀ। ତେବେ ବାରକୋଟ ବ୍ଲକରେ ଥିବା କପିଳେଶ୍ୱର ଶୈବପୀଠରେ ପାଣି ବୁଡ଼ି ନଥିଲେ ବି ମନ୍ଦିର ନାଁରେ ଥିବା ଏକର ଏକର ଜମି ଜଳମଗ୍ନ ହୋଇଥିଲା, ଆଉ ଏଇଠୁ ଆରମ୍ଭ ହୋଇଥିଲା ମନ୍ଦିରର ସମସ୍ୟା। ସ୍ଥିତି ଏମିତି ହୋଇଥିଲା ଯେ ପୂଜାରୀ ଦରମା ବି ପାଇଲେ ନାହିଁ। ଥରେ ଚିନ୍ତା କରନ୍ତୁ କେମିତି ମନ୍ଦିରରେ ଚାଲିଥିବ ଦିଅଙ୍କ ନୀତିକାନ୍ତି। ଠାକୁର ଉପାସ ରହୁଛନ୍ତି, ତାଙ୍କର ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଠାକୁର ଅଛନ୍ତି, ଏଇଭଳିଆ ପରିବେଶଟେ ବି ମିଳିବ ନାହିଁ। ବ୍ରାହ୍ମଣୀ ନଦୀ ତଟରେ ପାଙ୍ଗୁଲି ପାହାଡ଼ ଦେଶରେ ଶିବାଳୟଟେ ଅଛି, ଏଇଟାକୁ ପର୍ଯ୍ୟଟନ କ୍ଷେତ୍ରରେ ଯଦି ନିଆଯାଏ ତ ବହୁତ ଆକର୍ଷଣ ହେବ, ଲୋକମାନେ ଆସିବେ। ବର୍ତ୍ତମାନ ଲୋକମାନେ ବି ଆସୁନାହାନ୍ତି, ବର୍ତ୍ତମାନ ଯେଉଁ ରାସ୍ତାଘାଟ, ପାଣି, ପବନ, ବିଜୁଳି କିଛିର ସୁବିଧା ନାହିଁ। ସିଏ ତାଙ୍କ ବହୁତ ବାର ଆପତ୍ତି କଲେ ବି ସେ ଦିନେ ପରିଦର୍ଶନ ବି କଲେ ନାହିଁ, କି ମନ୍ଦିରର ପୂଜାରୀମାନଙ୍କର ବ୍ୟବସ୍ଥା କଲେ ନାହିଁ। ଦରମା ବାବଦରେ ଆମକୁ 50 ଟଙ୍କା ମାସକୁ ଦିଆହେଉଥିଲା, ସିଏ ବି ଦିଆହେଲାଣି। ପର୍ବପର୍ବାଣି ଦିନକୁ 5 ଟଙ୍କା, ଆଜିକୁ 7 ବର୍ଷ ହେଲା, ବର୍ତ୍ତମାନ ଆମେ ଦରମା ପାଇଲୁ ନାହିଁ, ଭୋଗରାଗ ପାଇଲୁ ନାହିଁ, ପର୍ବପର୍ବାଣି ପାଇଲୁ ନାହିଁ। ମନ୍ଦିରଟି ବଞ୍ଚିକି ରହିଲେ ଲୋକମାନଙ୍କର ଆଗ୍ରହ ହେବ, ଲୋକମାନେ ଆସିବେ, ପୂଜାରୀମାନେ ବି ଉପକୃତ ହେବେ, ତେଣୁକି ସରକାର ଦୃଷ୍ଟି ଆକର୍ଷଣ ନିହାତି କରିବେ। ତେବେ ଏହି ପଶ୍ଚିମମୁଖା କପିଳେଶ୍ୱର ମନ୍ଦିର ନିର୍ମାଣର କୌଣସି ସଠିକ୍ ତଥ୍ୟ କାହା ପାଖରେ ନଥିବା ବେଳେ ବାମୁଣ୍ଡା ଇତିହାସ ପୃଷ୍ଠାରୁ 1791 ନିର୍ମିତ ଥିବା ଅଞ୍ଚଳବାସୀ ବିଶ୍ୱାସ କରନ୍ତି। ମନ୍ଦିର ସମ୍ମୁଖରେ ବ୍ରାହ୍ମଣୀ ନଦୀ, ମନ୍ଦିର ପଛ ପାର୍ଶ୍ୱରେ ପାଙ୍ଗୁଲି ଜଙ୍ଗଲ ଓ କଡ଼ରେ ଶ୍ମଶାନ ରହିଛି। ମହାଦେବଙ୍କ ଦର୍ଶନ ଲାଗି କାହିଁ କେଉଁ କାଳରୁ ଭକ୍ତଙ୍କ ସୁଅ ବି ଛୁଟିଛି, ହେଲେ ମନ୍ଦିରର ଭଗ୍ନାବେଶ ଲାଗି ଏବେ ଚିନ୍ତାରେ ସମସ୍ତେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ମନ୍ଦିରର ଏମିତି ଅବସ୍ଥା ସମ୍ପର୍କରେ ପ୍ରଶାସନ ଜାଣିବା ପରେ ବି କୌଣସି ପଦକ୍ଷେପ ନେଲାନି, ହେଲେ ସ୍ଥାନୀୟ ଅଞ୍ଚଳର ଲୋକେ ମନ୍ଦିରକୁ ଭଲରେ ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆଉ ଦାବି କରିଛନ୍ତି ତୁରନ୍ତ ମନ୍ଦିରର ପୁନରୁଦ୍ଧାର ହେବା ସହିତ କ୍ଷତିଗ୍ରସ୍ତଙ୍କୁ ମିଳୁ କ୍ଷତିପୂରଣ। ଦେବଗଡ଼ରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିର୍ମାଲ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।